DTV ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु। निकटरे मुक्तिलाभ करिछि नंदराज फिल्म्स बैनर रो नुआ ओडिया चलचित्र जीवन रो चलापथे। এই চলচ্চিত্রর প্রযোজনা দায়িত্বে অছেন বর্ষা ভাবনা খটুয়া ও অজিত দাস। দিলীপ মহান্তি নির্দেশিত এই চলচ্চিত্রটি দর্শক মানে ভরপুর মনোরঞ্জন করিবে বলে কলাকার মানে কইছেন। এই ফিল্মটি কোনসি ফিল্মর কপি নুহে কি এই ফিল্মর কোনসি জায়গার আপন কিছু কপি পাইবে নাই। নিচ্ছক ওড়িয়া কাহিনী কু নেই তৈরি। এথিরে আপন বাপা পুয়ের সম্পর্ক দেখি পারিবে, বাপা ঝিয়ের সম্পর্ক দেখি পারিবে, ভাই ভৌণীর সম্পর্ক দেখি পারিবে। তো টোটালি ফ্যামিলি ওরিয়েন্টেড ফিল্ম। ଆଉ ଏହି ଫିଲ୍ମଟିକୁ ଓଡ଼ିଶାର ସମସ୍ତ ଦର୍ଶକ ନିଜର ସମସ୍ତ ପରିବାର ବର୍ଗଙ୍କ ସହିତ ବସିକି ଦେଖିପାରିବେ। ଏଇଟା ହେଉଛି ଗୋଟେ ଓଡ଼ିଆ ପାରିବାରିକ କାହାଣୀ। ଏ ଫିଲ୍ମରେ ପୁରା ଷ୍ଟୋରି ଅଛି ବାପା ମାଆ ଭାଇ ଭଉଣୀକୁ ନେଇ। ଆମ ଏ ଫିଲ୍ମକୁ ଆମ ଫ୍ୟାମିଲି ବାପା ମାଆ ଭାଇ ଭଉଣୀ ସମସ୍ତେ ବସିକି ଦେଖିପାରିବେ। ଏଥିରେ ଭଲ ଷ୍ଟୋରି ଅଛି, ଭଲ ସଙ୍ଗ ବି ଅଛି, କମେଡ଼ି ବି ଭଲ ଅଛି, ଆଉ ଫିଲ୍ମ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଷ୍ଟୋରିଟା ଏକଦମ ଭଲ ଲାଗୁଛି, ମାନେ ଖାଣ୍ଟି ଓଡ଼ିଆ ଲାଗୁଛି। ଆଉ ସବୁ ନୂଆ ଆକ୍ଟର ମାନେ ଆର୍ଟିଷ୍ଟ ମାନେ ରୋଲ୍ କରିଛନ୍ତି, ଭଲ କରିଛନ୍ତି ସବୁ। ଭଲ ଲାଗୁଛି ସିନେମାଟା, ଦେଖିଲା ଭଳିଆ ଲାଗୁଛି। ଫ୍ୟାମିଲି ଷ୍ଟୋରି ଟାଇପ୍ ରହିଛି, ଫ୍ୟାମିଲି ଲୋକ ସମସ୍ତେ ଆସି ଦେଖିଲେ ଭଲ ଲାଗିବ। ଜୀବନର ଚଲାପଥରେ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡ଼ିଥାଏ, ପ୍ରତି ମୁହୂର୍ତ୍ତରେ ବଦଳାଏ ଗତିପଥକୁ। ସେମିତି ଏକ ସଂଘର୍ଷପୂର୍ଣ୍ଣ ଜୀବନ ବିତାଇଥିବା ବିରଳ ବ୍ୟକ୍ତିତ୍ୱ, କର୍ତ୍ତବ୍ୟନିଷ୍ଠା, ସତ୍ୟନ୍ୟାୟ, ଧର୍ମ ଓ ସଚ୍ଚୋଟତାକୁ ଜାବୁଡ଼ି ଧରିଥିବା ସରକାରୀ କର୍ମଚାରୀର ନିଚ୍ଛକ ପାରିବାରିକ କାହାଣୀକୁ ନେଇ ଆଧାରିତ ନନ୍ଦରାଜ ଫିଲ୍ମର ପ୍ରଥମ ଅବଦାନ ଜୀବନର ଚଲାପଥ। ଜୀବନର ଚଲାପଥ ଏକ ଓଡ଼ିଆ କାହାଣୀ। ଆଉ ଏ ଗୀତରେ ଛଅଟି ଯାକ ଗୀତ ମୁଁ କରିଛି। ଛଅଟି ଗୀତ ଗୋଟେ ଭିନ୍ନ ସ୍ୱାଦର ଗୀତ, ଏ ସେମିତି କମର୍ସିଆଲ ଟଚ୍ରେ ସେମିତି ଗୀତ ନାହିଁ। ଗୀତ ଅନୁସାରେ ଆର୍ଟିଷ୍ଟ ମାନେ କିଛି ନୂଆ କିଛି ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଯାହା କରୁଛନ୍ତି ଭଲ କରୁଛନ୍ତି। ସମୟ ଅନୁସାରେ ଯେତିକି ହେଇଛି ବହୁତ ଭଲ ହେଇଛି ମୋର ବିଶ୍ୱାସ। ତେବେ ଦର୍ଶକ କହିବେ କେମିତି ତାଙ୍କୁ ଭଲ ଲାଗିବ କି ନାହିଁ। ରୋମାଣ୍ଟିକ, ଟ୍ରାଜେଡ଼ି, କମେଡ଼ି ଏବଂ ଫାଇଟିଂରେ ଭରପୁର ଏହି ଫିଲ୍ମଟିକୁ ସମସ୍ତ ପରିବାର ବର୍ଗ ସହିତ ଛୋଟ ପିଲାମାନେ ମଧ୍ୟ ଦେଖିପାରିବେ। ବିଶେଷ କରି ଡବିଂର ଜମାନା ଚାଲିଥିବା ବେଳେ ଏହି ଫିଲ୍ମଟି କୌଣସି ଫିଲ୍ମର ଡବିଂ ହୋଇନାହିଁ ବୋଲି ନିର୍ଦ୍ଦେଶକ, ପ୍ରଯୋଜକ ସମେତ କଳାକାରମାନେ କହିଛନ୍ତି। 20 ବର୍ଷ ପରେ ଏପରି ଏକ ଚଳଚ୍ଚିତ୍ର ଆସିଛି, ନିଚ୍ଛକ ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର। ତା'ଦେହରେ ଗୀତ ଅଛି, ଫାଇଟ୍ ବି ଅଛି, ସବୁ ଜିନିଷ ଅଛି। ଯେତେଗୁଡ଼ିଏ ନୂଆ ଆର୍ଟିଷ୍ଟକୁ ନେଇକି ମୁଁ କାମ କରିଛି, ସେମାନେ ମୋତେ ସନ୍ତୁଷ୍ଟ କଲା ଭଳିଆ କାମ ସେମାନେ ଦେଇଛନ୍ତି। ଯେ ବହୁତ ଦିନ ପରେ ଗୋଟେ କପି ଚଳଚ୍ଚିତ୍ର ନୁହେଁ, ଗୋଟେ ଭଲ ଚଳଚ୍ଚିତ୍ରରେ ହେଇଛି, ଆସିକି ଦେଖନ୍ତୁ। ହେଲେ ସିଭିଲ ସର୍ଭିସ ସହିତ ତାର କିଛି ସମ୍ପର୍କ ନାହିଁ। ତମେ ସ୍ମାର୍ଟ ଅଛ, ଇଣ୍ଟେଲିଜେଣ୍ଟ ଅଛ, ଭଲ ଷ୍ଟୁଡେଣ୍ଟ ବି, ତାହେଲେ ସିଭିଲ ସର୍ଭିସ କାହିଁକି ପାଇବନି? ଏ ଷ୍ଟୋରିଟି ହେଉଛି ଜଣେ ବାପା ମା, ପୁଅ ଝିଅ, ଆଉ ପୁଅର ପ୍ରେମିକ ପ୍ରେମିକା ଆଉ ଝିଅର ପ୍ରେମିକ, ଏହାକୁ ନେଇ କାହାଣୀ। ଆଉ ଏ ଯେଉଁ କାହାଣୀଟି ହେଉଛି, ଜଣେ ଯେଉଁ ବାପା ଯିଏ ହେଇଛନ୍ତି ସେ ଜଣେ ସଚ୍ଚୋଟ ବଡ଼ବାବୁ, ସେ ରିଟାୟାରମେଣ୍ଟ ପରେ ତାଙ୍କର ଏଇ କାହାଣୀଟି, ଏ କାହାଣୀରେ କ'ଣ କ'ଣ ହେଉଛି, ସେ ସଚ୍ଚୋଟ ହେଇଛନ୍ତି ବୋଲି ସେଇ ଉପରେ ନେଇ କାହାଣୀଟି। ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଉପରେ ଚଳଚ୍ଚିତ୍ରଟି ପର୍ଯ୍ୟବେସିତ।
କାହାଣୀ ସଂଳାପ ଗୀତ ରଚନା ଓ ସଙ୍ଗୀତ ସଂଯୋଜନାର ଦାୟିତ୍ୱରେ ଅଛନ୍ତି ସୌମ୍ୟକାନ୍ତ ଖଣ୍ଡାଇ। ସୁମଧୁର ଗୀତଗୁଡ଼ିକ ଗାଇଛନ୍ତି ଅଭିଜିତ ମଜୁମଦାର, ଅରବିନ୍ଦ ଦତ୍ତ, ନମ୍ରତା ମହାନ୍ତି ଏବଂ ସୌମ୍ୟକାନ୍ତ ଖଣ୍ଡାଇ। ଏହି ଚଳଚ୍ଚିତ୍ରଟି ଏକ ନିଚ୍ଛକ ଓଡ଼ିଆ ଘରର କାହାଣୀ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆମର ଏହି ଚଳଚ୍ଚିତ୍ରର ଟେକ୍ନିସିଆନ୍ ଏବଂ ପ୍ରଡ୍ୟୁସର ଡାଇରେକ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବାର ତାରିଖରେ ଏହି ମାସ ବାର ତାରିଖରେ ମୋ ବାହାଘର। ମୁଁ ଏଇ ମୁଭିରେ ଲିଡ୍ କ୍ୟାରେକ୍ଟର ଅଛି, ଅନୁ ନାଁ ମୋର ହେଇଛି, ଆଉ କ୍ୟାରେକ୍ଟରଟି ତ ବହୁତ ଭଲ ଅଛି, ମୁଁ ତ ବହୁତ ସାଟିସ୍ଫାଏ ଅଛି। ମୋ ପ୍ରଡ୍ୟୁସର, ମୋ ଡିରେକ୍ଟର, ମୋ କୋଆର୍ଟିଷ୍ଟ ବହୁତ ହେଲ୍ପ କରିଛନ୍ତି, ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଫିଲ୍ମଟା ଭଲ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ଆପ୍ରିସିଏଟ୍ କରନ୍ତୁ। ଆଉ ଫିଲ୍ମଟା ବହୁତ ହିଁ ଓଡ଼ିଆ ଖାଣ୍ଟି, ଓଡ଼ିଆ ଷ୍ଟୋରିକି ନେଇକି ହେଇଛି, ସମସ୍ତଙ୍କୁ ଭଲ ଲାଗିବ, ବହୁତ ଭିନ୍ନ ସ୍ୱାଦର କାହାଣୀଟି, ଆଶା କରୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହି ଚଳଚ୍ଚିତ୍ରଟିରେ ବିଭିନ୍ନ ଭୂମିକାରେ ଅଛନ୍ତି ସୌମ୍ୟକାନ୍ତ ଖଣ୍ଡାଇ, ଶ୍ରୀପଦ୍ମା, ଦେବାଶିଷ ମହାନ୍ତି, କ୍ରିଷ୍ଣା, ପୂଜା, ସୋନୁ ମହାନ୍ତି, ମିହିର ଦାସ, ଅନିତା ଦାସ, ବାବୁ ପ୍ରଧାନ, ରବି ମିଶ୍ର, ଟନିଆ, ବିଶ୍ୱ ଏବଂ ବୁଲବୁଲ। ଭଲ ଲାଗିବ, ଓଡ଼ିଆ ସିନେମା, ଓଡ଼ିଆ କାହାଣୀ, ସେଇ ବୟସର ଚରିତ୍ର କରିଛି, ଭଲ ଲାଗୁଛି ସିନେମା, ଭଲ ଲାଗୁଛି। ସମସ୍ତେ ବସିକି ଦେଖିପାରିବେ, ସେଇଟା ହେଉଛି ବଡ଼ କଥା। ଆଉ ଫ୍ୟାମିଲି ଷ୍ଟୋରି, ଆମ ଘର ଘରର କାହାଣୀ, ଯାହା ସେ ଆମେ ଦେଖିବା ଦେଖେଇଛି ପିକ୍ଚର, ଭଲ ଲାଗୁଛି ସିନେମା, ସମସ୍ତଙ୍କୁ ଭଲ ଲାଗୁଛି। କ'ଣ ହେଲା, ଫୋନ୍ରେ କାନ୍ଦୁଥିଲୁ କାହିଁକି, କିଛି ତ ମୋତେ କହିଲୁନି? ଆଚ୍ଛା, ତୋ ଘର ନାଲି ପଡ଼ିଛି କାହିଁକି? ଆମେ ହେଲ ଆମେ ଆମେ ହେଉଛ ସାଇଟବା, ଆମେ ଯାହା କହିବୁ ନା ସେଇଆ ହେବ, ନହେଲେ ପିତ୍ତଳ ଦାନା ନେବ। ଏଥିଲା ମୋର ମାନିଆ ଡାଇଲଗ୍, ଚଳଚ୍ଚିତ୍ର ଜୀବନର ଚଳାପଥରେ ଗୋଟେ ନୂତନ ଭେଡ଼ିରେ ହେଇଛି ଚଳଚ୍ଚିତ୍ର, ଯେଉଁଟାକି ସମ୍ପୂର୍ଣ୍ଣ ପାରିବାରିକ, ଯିଏକି ପିଲା ଛୁଆ ନେଇକି ସମ୍ପୂର୍ଣ୍ଣ ପରିବାରକୁ ନେଇକି ଆପଣମାନେ ବସିକି ହଲ୍ରେ ଦେଖିପାରିବେ। ନାଇଁ ଅପା, ଥାଉ, ଏବେ ମୋର ଦରକାର ନାହିଁ, ସମୟ ଆସିଲେ ମୁଁ ପାରିବି। ନୂଆ ନୂଆ କଳାକାରମାନଙ୍କର ଅଭିନୟ ଲୋକମାନଙ୍କୁ ବେଶ୍ ଆଦୃତ କରିବ ବୋଲି ନିର୍ଦ୍ଦେଶକ ଦିଲ୍ଲୀପ ମହାନ୍ତି ଆଶା କରିଛନ୍ତି।